ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଅନୁର ଗାଁ ରୋଷେଇରେ। ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ପୋଟଳ ଆଳୁର ରସା ସୋରିଷ ମସଲା ଦେଇକିନା କରିକିନା ଦେଖେଇବି। ସେଥିପାଇଁ ଦେଖନ୍ତୁ, କିଛି ପୋଟଳକୁ ଏମିତି ମୁଁ ଧୋଇକି କାଟିକି ନେଇଛି ଆଉ ଆଳୁକୁ ବି ଏମିତି ନେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ 10ରୁ ପାଖଟା ରସୁଣ, ହାଲକା କି ପିଆଜ ଗୋଟେ, ଆଉ ସେଥିରେ ଅଦା ହାଫ୍ ଇଞ୍ଚ ନେଇକିନା ମୁଁ ଶୁଖିଲା ଲଙ୍କା 2ଟା ମୁଁ ପେଷ୍ଟ କରିକି ରଖିଛି। ଏଥିରେ ଗୋଟେ ପିଆଜ କାଟିକି ରଖିଛି, ଏଥିରେ ଗୋଟେ ଟମାଟୋ କାଟିକି ରଖିଛି। ଚାଲନ୍ତୁ ପ୍ୟାନ୍ ବସେଇବା। ଏ ପୋଟଳ ଆଳୁକୁ ଭଲ ଭାବରେ ହାଲକା କି ଟିକେ ଲୁଣ ହଳଦୀ ଦେଇକି ଭାଜିକି ବାହାର କରିବା। ତାପରେ ସୋରିଷ ମସଲା ଦେଇକିନା ପୋଟଳ ଆଳୁର ରସାଟିକୁ ଆମେ ରେଡ଼ି କରିବା। ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଏମିତି ହିଁ ତେଲରେ ଭାଜିକି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ବାହାର କରିଦେଇଛି। ଚାଲନ୍ତୁ ଏବେ ପ୍ୟାନ୍ ବସିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଛି, ସେଥିରେ ହାଲକା କି ସୋରିଷ ତେଲ ଦେଇଦେଇଛି। ଆଉ ଏଥିରେ କରିକି ରଖିଥିବା ସୋରିଷ, ଜିରା, ଗୋଟା ଲଙ୍କା ଆଉ ରସୁଣ ଅଦାର ପେଷ୍ଟ ରଖିଛି। ଚାଲନ୍ତୁ ଏବେ ମସଲା କଷିବା। ଦେଖନ୍ତୁ, ହାଲକା କି 2 4ଟା ମୁଁ ଜିରା ଦେଇଦେଇଛି ଆଉ ଏଥିରେ କାଟିକି ରଖିଥିବା ପିଆଜକୁ ଦେଉଛି। ପିଆଜ ମଉଳିଗଲେ ଏଥିରେ ଟମାଟୋ ଦେବି। ଦେଖନ୍ତୁ, ପିଆଜ ଟମାଟର ଭଲସେ ମଉଳିଗଲାଣି। ଚାଲନ୍ତୁ ଏଥିରେ କରିକି ରଖିଥିବା ସୋରିଷ ମସଲାକୁ ଦେଇକି ହାଲକା କି ହାଫ୍ କପ୍ ପାଣି ଦେଇକି ଭଲ ଭାବରେ 5 ମିନିଟ୍ରୁ 6 ମିନିଟ୍ ଭଲ ଭାବରେ କଷି ଦେଇକିନା ତା ଦ୍ୱାରା ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇକି ଆଉ 5 ମିନିଟ୍ କଷିକିନା ପାଣି ଦେବା। ଦେଖନ୍ତୁ, ମୁଁ ହାଲକା ଉପରେ ପାଣି ଦେଇ ଦେଇଛି। ଆଉ ଚାଲନ୍ତୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ଚାମଚ ଦେଇକିନା କଷିଦେବା। ଦେଖନ୍ତୁ, 6ରୁ 7 ମିନିଟ୍ ଭିତରେ କଷାଟି ରେଡ଼ି ହେଲା। ଚାଲନ୍ତୁ ଏଥିରେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇ ଦେଇକି ଆଉ 5ରୁ 6 ମିନିଟ୍ କଷି ଦେଇକିନା ପାଣି ଦେଇଦେବା। ଦେଖନ୍ତୁ, ପୋଟଳ ଆଳୁର କଷାଟି ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥିରେ କରିକି ରଖିଥିବା ଗରମ ପାଣିକୁ ଦେଇଦେବା ଆଉ ଦେଇକିନା ଆଉ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଓହ୍ଲେଇକିନା ଟେଷ୍ଟ କରିବା। ଦେଖନ୍ତୁ, ସୋରିଷ ମସଲା ଦିଆ ପୋଟଳ ଆଳୁର ରସାଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥିରେ ହାଲକା କି ଗରମ ମସଲା ଦେଇକିନା ଓହ୍ଲେଇଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଇଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ ଆଜ୍ଞା, ଏମିତି ଥରେ ସୋରିଷ ମସଲା ଦିଆ ପୋଟଳ ଆଳୁର ରସା ତିଆରି କରିକିନା ଖାଇକି ଦେଖନ୍ତୁ, ବଢ଼ିଆ ହିଁ ଟେଷ୍ଟି ଲାଗିବ।